हेलो फ्रेंड्स नमस्कार जय जगन्नाथ पुणी थे बहुत दिन पर देवाकिरण रोज को स्वागत करुच्ची तो सकाळु आज स्टार्ट हो मोर डेली रूटीन तो सबुदिन वीडियो रे माँ को देखुले माने मो सासू को देखुले कि एबे सासू को देखि परबिनी मु जेबे जिब्बी घर को सेबे आपण मानक सहित शेयर करबी माँ को भी देखैबी। तो आमे एबे माँ को टिके दूर रे रहउछु काहे कि ना अंकर ट्रांसफर ही तो एबे मु तांको पाखरे रहउची। तो सकाळु आगे मोर प्रथम नित्यकर्म झाड़ू कर सारिया परे बासन बासन माजी सारिकी मु गाधेई आसतिली तापरे मु सिंदूर पिंधितली काहेकि ना सिंदूर बिना तो नारी मानकर सब किछि अधूरा। तो प्रथम सिंदूर एका पिंधि सारिया परे मु गली ठाकुरंको पूजा करबाकू। सार तांकर नाइट ड्यूटी सारिके आसके सुई पड़थिले तापरे पुणी 2टा बेले उठिके आउथे ड्यूटी जिवार थिला सेतपय मु जल्दी जल्दी ठाकुरंको पूजा सारी सारिया परे मु गली रुसे करबाकू। ପୂର୍ବର ଦିନ ଆମେ ଘରକୁ ପଳେଇ ଯାଇଥିଲୁ ସେଥିପାଇଁ କିଛି ପରିବା ଏକା ଆଣି ନଥିଲୁ ଆଉ ସାରଙ୍କର ତ ନାଇଟ୍ ଡ୍ୟୁଟି ଥିଲା ତ ସେଥିପାଇଁ ସାଧା ସିମ୍ପଲ ବନେଇ ଦେଇଥିଲି ଭାତ ଡାଲି ଆଳୁ ଚଟଣି ପାମ୍ପଡ଼ ବଡିଚୁରା। ସାର୍ ଖାଇସାରିବା ପରେ ଡ୍ୟୁଟି ପଳେଇଲେ ମୁଁ ଯାଉଛି ଏବେ ନିଦ୍ରା ମାଉସୀଙ୍କ ପାଖକୁ ଟିକେ ଶୋଇବାକୁ। ତାପରେ ଆମେ ଟିକେ ସନ୍ଧ୍ୟା ବେଳେ ଯାଇଥିଲୁ ଚାଲିବାକୁ ମୁଁ ଆଉ ମୋ ସାଇଡରେ ରହୁଥିବା ଦିଦି ଆଉ ତାଙ୍କର ଛୁଆ ଗୁଲୁ ଯାଇଥିଲୁ ଆମେ ସନ୍ଧ୍ୟା ବେଳେ ଚାଲିବାକୁ। ଆଉ ଆମର ଏଇଠି ରାମ ମନ୍ଦିର ପ୍ରତିଷ୍ଠା ହଉଛି ସେଥିପାଇଁ ଦେଖନ୍ତୁ କେତେ ଭକ୍ତ ମାନେ ଘଟ ଉଠିବାକୁ ଆସିଛନ୍ତି। ଆଉ ଆପଣ ସାଜସଜ୍ଜାର ଦେଖିପାରୁଥିବେ କେତେ ସୁନ୍ଦର ବି ହେଇଛି ସାଜସଜ୍ଜା। ଏଇଠି ହଉଛି ଯଜ୍ଞ ମଣ୍ଡପ ତ 5 ଦିନ ଧରି ଏବେ ଯଜ୍ଞ ହବ। ଆଉ ଏଇଟା ହଉଛି ରାମ ମନ୍ଦିର ତ ତା ସାମ୍ନାରେ ହିଁ ଯଜ୍ଞ ମଣ୍ଡପ ହଉଛି 5 ଦିନ ଧରି ଚାଲିବା। ଆଉ ତା ସାଇଡରେ ଅଛି ରାଧା ମାଧବ ମନ୍ଦିର ସେଠକୁ ବି ଆମେ ଯାଇଥିଲୁ। ତ ସେଠୁ ଆସି ସାରିବା ପରେ ମୁଁ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇ ଦେଇଥିଲି ଠାକୁରଙ୍କୁ ଫାଷ୍ଟ ସନ୍ଧ୍ୟା ଦେଲି ତାପରେ ଗଲି ବୃନ୍ଦାବତୀଙ୍କ ପାଖକୁ। ମୁଁ ସେଠି ତୁଳସୀ ଗଛ ବି ରଖିକି ପୂଜା କରୁଛି। ତ ସେଠୁ ଆସି ସାରିବା ପରେ ମୁଁ ଟିକେ ଗୀତା ପଢେ ସବୁଦିନ ସନ୍ଧ୍ୟାବେଳେ ଟିକେ ଗୀତା ପଢି ଦେଇଥିଲି। ଗୀତା ପଢି ସାରି ଠାକୁରଙ୍କୁ ପଢେଇ ଦେଖନ୍ତୁ ଏଠି ଗୁଲୁ ଗୁଲୁ ସାଙ୍ଗରେ ମଜାମସ୍ତି କଲା ବେଳେ ଆମେ ଦେଖିଲେ ଯେ ଘଟ ଘୋଡେଇକି ସମସ୍ତେ ଆସି ସାରିଲେଣି। ତ ଆମେ ବି ତାଙ୍କୁ ଦେଖିବାକୁ ଯାଇଥିଲୁ। ବହୁତ ସାରା ଲୋକ ଫରେନ ରୁ ଆସିଛନ୍ତି ଅଯୋଧ୍ୟାରୁ ଆସିଛନ୍ତି ବୃନ୍ଦାବନ ମଥୁରା ସବୁଆଡୁ ଲୋକ ଆସିଛନ୍ତି। ତ ବହୁତ ବଡ ଭାବରେ ଏଇଠି ହଉଛି ରାମ ମନ୍ଦିର ପ୍ରତିଷ୍ଠାତା। ତ ଆମେ ସେଠକୁ ଯାଇଥିଲୁ ତାପରେ ପୁଣି ଆଉ ଥରେ ରାତିରେ ଯାଇଥିଲୁ ରାମ ମନ୍ଦିର ପାଖକୁ ଯଜ୍ଞ ମଣ୍ଡପ କେମିତି କଣ ସଜା ହେଇଛି ଦେଖିବାକୁ। ସେଇଠି ମିଳୁଥିବା ଅନ୍ନ ଛତ୍ରରେ ଆମେ ପ୍ରସାଦ ଖାଇକି ଘରକୁ ପଳେଇ ଆସିଲୁ। ତ ଆଜି ପାଇଁ